ଆଜିର ରୋଷେଇକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଡାଲି ବରା ଆଳୁର ତରକାରୀ। ଯେତେବେଳେ ଘରେ ପରିବା ନଥାଏ, ଆମେ ପ୍ରାୟ ପକୁଡ଼ି କି ବେସନର ତରକାରୀ କି ଡାଲି ବରାର ତରକାରୀ ବନେଇ ଖାଇଥାନ୍ତି। ତାହେଲେ ଚାଲନ୍ତୁ ଆଜିର ରେସିପି ଡାଲି ବରା ତରକାରୀ ଆରମ୍ଭ କରିବା। ଡାଲି ବରା ତରକାରୀ ବନେଇବା ପାଇଁ ଏଇଠି ଚଣା ଡାଲିକୁ ମୁଁ ଗୋଟେ ଘଣ୍ଟା ହେଲା ପାଣିରେ ବତୁରେଇକି ରଖିଥିଲି। ଏବେ ତାକୁ ଆଉ ଗୋଟେ ଥର ଧୋଇଦେବା। ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଇ ବତୁରା ଚଣା ଡାଲିକୁ ଦେଇଦେଲି। ସେଥିରେ ଗୋଟେ କଞ୍ଚା ଲଙ୍କା ଦେଉଛି, 2 ଖଣ୍ଡ ଅଦା, 3-4 କୋଲା ରସୁଣ, ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେଲି। 2-3 ଚାମଚ ପାଣି ଦେଇକି ମୁଁ ତା'ର ଗୋଟେ ପେଷ୍ଟ ବନେଇ ଆଣୁଛି। ଏହି ପେଷ୍ଟ ଏଇଠି ଆମର ବନିଯାଇଛି। ଏବେ ତାକୁ ଗୋଟେ ବଡ଼ ଜାଗାକୁ ବାହାର କରି ଆଣିଲି। ଆଉ ସେଥିରେ ଏବେ ଦେଇଦେବା ଆମେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଉଛି, ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ଅଛି, ଟିକେ କଲର୍ ପାଇଁକା ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଏଇଠି ଗୋଳେଇ ନେବା। ଏବେ ଆମେ ଏକୁ ବରା ଛାଣିବା। ବରା ଛାଣିବା ପାଇଁ ପ୍ରଥମେ ମୁଁ କଡ଼େଇକୁ ଗରମ କରିକି ସେଥିରେ ତେଲ ଦେଇଦେଲି। ତେଲକୁ ଭଲକି ଏଇଠି ଗରମ କରିନେଲି। ଯେମିତି ଆମେ ପକୁଡ଼ି ବନାନ୍ତି ଠିକ୍ ତାକୁ ସେମିତି ହିଁ ଛାଣିବା। ଆଉ ଆକୁ ବେଶୀ ବଡ଼ କରିବାନି, ଛୋଟ ଛୋଟ କରିକି ଛାଣିବା। ଏଇଠି ଯେତିକ କଡ଼େଇରେ ଜାଗା ଧରୁଛି ସେହି ହିସାବରେ ଦେଇଦେବା। କିଛି ସମୟ ଆକୁ ଛାଡ଼ିଦେବା। କଞ୍ଚା ଥିଲାବେଳେ ବରା ଗୁଡ଼ିକରେ ବିଲକୁଲ ବି ତାକୁ ଲେଉଟେଇବେନି, ନହେଲେ ଏଗୁଡ଼ାକ କଡ଼େଇରେ ଲାଗିଯିବ ଆଉ ବରା ଗୁଡ଼ିକ ଭାଙ୍ଗି ବି ଯାଇଥାଏ। ତ ସେଥିଲାଗି ଆକୁ କିଛି ସମୟ ଛାଡ଼ିଦେବେ। ବରା ଗୁଡ଼ିକ କିଛି ସମୟ ପରେ ଆପେ ଆପେ ଉପରକୁ ଉଠି ଆସିବେ। ତାପରେ ତାକୁ ଦୁଇ ପଟ ସାଇଡ଼କୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଛାଣି ନେବେ। ଯେମିତି ଆମେ ଡାଲି ବରା କରନ୍ତି ସନ୍ଧ୍ୟାବେଳେ ଖାଆନ୍ତି, ସେମିତି ଏଇଟା କରିପାରିବେ। ବହୁତ ସ୍ୱାଦିଷ୍ଟ ବନେ ଏଇ ତରକାରୀଟା। ଯେଉଁମାନେ ତ ବନେଇକି ଖାଇଥିବେ ସେମାନେ ନିହାତି ଜାଣିଥିବେ। ଦେଖନ୍ତୁ ଏଇଠି ଆମର ବରା ଗୁଡ଼ିକ ଛାଣିଦେଲିଣି ଆଉ ପୁରା କ୍ରିସ୍ପି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ବାକି ତକ ବରା ଗୁଡ଼ିକୁ ବି ଆମେ ସେମିତି ଛାଣି ନେବା। ଏଇଠି ମୁଁ ଗୋଟେ ବରା ଆପଣମାନଙ୍କୁ ଦେଖାଉଛି। ବରା ଗୁଡ଼ିକ ବହୁତ କ୍ରିସ୍ପି ବନିଛି, ବହୁତ ଟେଷ୍ଟି ବନିଥିଲା। ଆପଣମାନେ ଏମିତି ହିଁ ତାକୁ ଖାଇପାରିବେ, ଯେଉଁଟାକି ବହୁତ ଭଲ ଲାଗେ। ସନ୍ଧ୍ୟାବେଳର ଚା ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଏବେ ଆମେ ତରକାରୀ ବନେଇବା। ସେହି କଡ଼େଇରେ ମୁଁ ତରକାରୀ ବନାଉଛି। ତେଲ ସବୁତକ ବାହାର କରିନେଲି ଆଉ 3 ଚାମଚ ତେଲ ଦେଇଛି। ସେଥିରେ ଦେଇଦେଲି ଜିରା, ଶୁଖିଲା ଲଙ୍କା, ତେଜପତ୍ର। ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏ ଟିକେ ଫୁଟିଗଲା ପରେ ମୁଁ ସେଥିରେ ପିଆଜକୁ ପୁରା ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜକୁ ଟିକେ ତେଲ ସହିତ ଭଲ ଭାବରେ ଭାଜି ନେବା। କିଛି ସମୟ ଭାଜିଲା ପରେ ଏଠି ଦେଖନ୍ତୁ ପିଆଜ ଆମର ଭାଜି ହେଇଗଲାଣି। ଏବେ ସେଥିରେ ଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଏଇଠି ମୁଁ 2 ଚାମଚ ଦେଇଦେଉଛି। ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ ଆମେ ତେଲ ଆଉ ପିଆଜ ସହିତ ତାକୁ କିଛି ସମୟ ଭାଜି ନେବା, ଯେମିତିକି ତା'ର କଞ୍ଚା ସ୍ମେଲଟା ପଳେଇବ। ଏମିତି କରିଲେ ଆପଣଙ୍କର ମସଲା ବହୁତ ଟେଷ୍ଟି ବନିଥାଏ। ତାପରେ ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଉଛି। ମସଲାକୁ ଆମେ ଏବେ କଷିବା, 50% କଷି ନେବା। ତାପରେ ଆମେ ସେଥିରେ ଦେବା ଟମାଟୋ। କଞ୍ଚା ଥିଲାବେଳେ ଯଦି ମସଲା ଆପଣ ଟମାଟୋ ଦେଇ ଦେଉଛନ୍ତି ତାହେଲେ ମସଲାଟା ଏତେ ଭଲ ଭାବରେ କଷି ହେଇନଥାଏ। ପ୍ରଥମେ ମସଲାକୁ ଟିକେ କଷି ନେବେ, ତାପରେ ଟମାଟୋ ଦେବେ ଆଉ ମସଲା ବହୁତ ଭଲ ଭାବରେ କଷି ହେବ, ତା'ର ବାସ୍ନା ବହୁତ ଭଲ ଆସିବ। ଏଇଠି ମୁଁ ମସଲା କଷି ସାରିଲା ପରେ ସେଥିରେ ଟମାଟୋ ଦେଇଦେଲି। ଟମାଟୋକୁ ଭଲ ଭାବରେ ଟିକେ ମସଲାରେ ଗୋଳେଇ ନେବା। ଏବେ ଆମେ ତାକୁ କଭର୍ କରିଦେବା 7ରୁ 8 ମିନିଟ୍, ଯେମିତିକି ଟମାଟୋ ଆମର ଭଲ ଭାବରେ ସିଝିଯିବ। ମଝିରେ ମଝିରେ ତା'ର କଭରକୁ ବାହାର କରିକି ଟିକେ ଚେକ୍ କରୁଥିବେ, ନହେଲେ ତଳ ଲାଗିଯାଇଥାଏ। ଏଇଠି ଦେଖନ୍ତୁ 7-8 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ତେଲ ଆମର ମସଲାରୁ ଛାଡ଼ିଲାଣି। ମସଲା ଏଇଠି ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ତା'ର ବାସ୍ନା ବହୁତ ଭଲ ଆସିଲାଣି। ଆଉ 1 ମିନିଟ୍ ତାକୁ ଟିକେ ଏମିତି ଭାଜି ନେବା। ଏବେ ସେଥିରେ ମୁଁ ସିଝା ଆଳୁକୁ ଦେଉଛି। ସିଝା ଆଳୁ ବଦଳରେ ଆପଣମାନେ ଏଇଠି ଆଳୁକୁ ବି ଟିକେ ଭାଜିକି ନେଇଯାଇପାରିବେ, ଯେଉଁଟାକି ଆହୁରି ଟେଷ୍ଟି ଏହି ତରକାରୀଟା ବନିଥାଏ। ଆଳୁ ଦେଇସାରିଲା ପରେ ମସଲା ସହିତ ଆଳୁକୁ ଟିକେ କଷି ନେବା 1ରୁ 2 ମିନିଟ୍। 2 ମିନିଟ୍ କଷି ସାରିଲା ପରେ ସେଥିରେ ମୁଁ ଏଠି ପାଣି ଦେଉଛି। ପାଣି ଟିକେ ବେଶୀ ଦେବେ, କାହିଁକିନା ଯେତେବେଳେ ବରା ଗୁଡ଼ିକ ଆପଣମାନେ ପାଣିରେ ଦେବେ ଏଇ ତରକାରୀରେ, ତ ପାଣିଟା ବରା ଗୁଡ଼ିକ ସୋକ୍ କରି ନେଇଯାଇଥାଏ। ତ ସେଥିଲାଗି ଟିକେ ବେଶୀ ପାଣି ଦେବେ। ମୁଁ ଏଠି ପାଖାପାଖି 1.5 ଗ୍ଲାସ୍ ପାଣି ଦେଇ ଦେଉଛି। ଭଲ ଭାବରେ ତାକୁ ଏଇଠି ଟିକେ ଗୋଳେଇ ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବରା ବନେଇଲା ବେଳେ ସେଥିରେ ମୁଁ ଲୁଣ ଦେଇଥିଲି, ତ ଏଇଠି ମୁଁ ତରକାରୀର ଝୋଳକୁ ଦେଖିକି ଲୁଣ ଦେଉଛି। ଲୁଣ ଦେଇସାରିଲା ପରେ ଆମେ ତାକୁ ଗୋଳେଇ ଦେବା ଆଉ କଭର୍ କରିଦେବା 3ରୁ 4 ମିନିଟ୍, ଯେମିତିକି ଆମର ତରକାରୀଟା ଟିକେ ଫୁଟିଯିବ। ଆଳୁ ଆମର ଏଠି ସିଝା ଆଳୁ ନେଇଯାଇଛନ୍ତି। ଯେହେତୁ ଆଳୁ ସିଝି ଯାଇଛି, ଆକୁ ବେଶୀ ସମୟ ଫୁଟିବା ପାଇଁ ଛାଡ଼ିବାନି। 3-4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ରେ ରଖିଥିବା। ମିଡ଼ିୟମ୍ ଫ୍ଲେମ୍ରେ ଆମର ଆଳୁ ଏଇଠି ଭଲ ଭାବରେ ସିଝି ଯାଇଛି ଆଉ ଫୁଟି ବି ଗଲାଣି ତରକାରୀର ଝୋଳ, ଆପଣମାନେ ଦେଖିପାରୁଥିବେ। ଏବେ ଆମେ କ'ଣ କରିବା? ସେଥିରେ ସେ ଯେଉଁ ଡାଲି ବରାକୁ ଦେଇଦେବା। ଡାଲି ବରା ଦେଲା ବେଳେ ଟିକେ କେୟାରଫୁଲି ଦେବେ, କାହିଁକିନା ଉପରକୁ ଛିଟକା ଆସିଯାଇଥାଏ। ତ ଏଇଠି ମୁଁ ଦେଉଛି ଗୋଟେ ମସଲାର ଗୁଣ୍ଡ, ଯେଉଁଟାକି ମୁଁ ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡ ଦେଉଛି ଆଉ ଅଳ୍ପ କିଛି ଧନିଆ ପତ୍ର ଦେଇ ଦେଉଛି। ଆପଣମାନେ ଏଇଠି ଗରମ ମସଲା ବି ଦେଇପାରିବେ, କିନ୍ତୁ ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡ ଦେଇକି ଥରେ ବନାନ୍ତୁ, ବହୁତ ସ୍ୱାଦିଷ୍ଟ ବନିବ ଆପଣଙ୍କର ଏଇ ତରକାରୀଟା। ଆକୁ ଭଲ ଭାବରେ ଗୋଳେଇ ଦେବା ଆଉ 1 ମିନିଟ୍ ଯାଏଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 1 ମିନିଟ୍ରୁ ବେଶୀ ସମୟ ଆପଣମାନେ ଆକୁ ଫୁଟେଇବେନି, କାହିଁକି ନା ବରା ଗୁଡ଼ିକ ବେଶୀ ସମୟ ଫୁଟିଲା ପରେ ସେଇଟା ତରକାରୀର ଝୋଳରେ ଫିଟି ଯାଇଥାଏ, ଯାହାଦ୍ୱାରା କି ଭଲ ଲାଗିନଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ ଆମର ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଆମର ସୁପର ଟେଷ୍ଟି ଡାଲି ବରା ଆଳୁର ତରକାରୀ ପ୍ରସ୍ତୁତ ହୋଇଗଲା। ଆପଣମାନେ ତ ବହୁତ ଥର ବନେଇଥିବେ, ଗୋଟେ ଥର ମୋ ଷ୍ଟାଇଲରେ ବନାନ୍ତୁ। ଏହି ତରକାରୀ ଆପଣମାନେ ବହୁତ ଖୁସିରେ ଖାଇବେ। ଭାତ ହଉ, ରୁଟି ପରଟା ହଉ, ସବୁଥିରେ ଖାଇପାରିବେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।